ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ଭଜରାମ ଶତପଥୀ। ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 21/5/2026, ଗୁରୁବାର, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ଜ୍ୟେଷ୍ଠ ବା ମଳ ମାସ, ଜ୍ୟେଷ୍ଠ ମାସ, ଅଧିକ ମାସ, ପଞ୍ଚମୀ ତିଥି। ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 12 ମିନିଟ 53 ସେକେଣ୍ଡ ଆଉ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 13 ମିନିଟ 17 ସେକେଣ୍ଡ। ଆଜି କାହାରି ଘାତ ଚନ୍ଦ୍ର ନାହିଁ, ବହୁତ ବଢିଆ ଦିନ। ପୁଷ୍କର ଦୋଷ ମଧ୍ୟ ଆଜି କିଛି ନାହିଁ। ଆଜି ସାମ୍ବତ୍ସରିକ ଶ୍ରାଦ୍ଧ ଦେଖିଲେ ଷଷ୍ଠୀର ଉପଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲ ଭକ୍ଷଣ ନିଷେଧ। ଦିନ 8ଟା ବାଜି 41 ମିନିଟ ପରେ ନିମ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିନବା କଣ ରହିଛି ଆଜି ଶୁଭବେଳା। ଆଜି ଦିନ 8ଟା 2ଟା ବାଜି 47 ମିନିଟ ଠାରୁ 5ଟା ବାଜି 1 ମିନିଟ ମଧ୍ୟରେ ରହିଛି ଶୁଭବେଳା। ପୁଣି ରାତିରେ 7ଟା ବାଜି 5 ମିନିଟ ଠାରୁ 9ଟା ବାଜି 29 ମିନିଟ ମଧ୍ୟରେ ରହିଛି ଶୁଭବେଳା। ତାପରେ 12ଟା ବାଜି 41 ମିନିଟ ଠାରୁ ଆପଣମାନେ ପାଇବେ 3ଟା ବାଜି 5 ମିନିଟ ମଧ୍ୟରେ ଶୁଭବେଳା। ପୁନଃ 4ଟା ବାଜି 43 ମିନିଟ ଠାରୁ 5ଟା ବାଜି 13 ମିନିଟ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଶୁଭବେଳା। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି ପ୍ରାତଃ, ଅର୍ଥ ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 50 ମିନିଟ ମଧ୍ୟରେ। ଆପଣ କହିବେ, ସୂର୍ଯ୍ୟ ଉଦୟ କେତେଟାରେ ନା ଆପଣମାନେ ଜାଣିଛନ୍ତି, 5ଟା ବାଜି 12 ମିନିଟ 53 ସେକେଣ୍ଡ। ଅର୍ଥ 5ଟା ବାଜି 12 ମିନିଟ 53 ସେକେଣ୍ଡ ଠାରୁ 5ଟା ବାଜି 50 ମିନିଟ ମଧ୍ୟରେ ମାହେନ୍ଦ୍ର ବେଳା ରହିଛି। ଆପଣଙ୍କର ଗମନା ଗମନ, ଯାତାୟାତ, ଶୁଭ କାର୍ଯ୍ୟ, କାହାକୁ କଲ୍ କରିବା, କିଛି ବି କରିବା ଅତ୍ୟନ୍ତ ଶୁଭଦାୟକ। ଆଉ ତାପରେ ଆପଣ ପାଇବେ ପୁଣି ସକାଳ 9ଟା ବାଜି 11 ମିନିଟ ଠାରୁ 10ଟା ବାଜି 47 ମିନିଟ ପର୍ଯ୍ୟନ୍ତ ବହୁତ ଶୁଭ ମାହେନ୍ଦ୍ର ବେଳା ରହିଛି ପ୍ରାତଃ ସମୟରେ। ବହୁତ ବଢିଆ। ଏଥର ଆସନ୍ତୁ ଜାଣିନବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଟିକେ କଥାବାର୍ତ୍ତାକୁ ସଂଯମତା ରକ୍ଷା କରନ୍ତୁ, କାରଣ ଆଜି ଆପଣ କହୁଥିବେ ଭଲ, ହୁଏତ ସେ ଭଲକୁ କେହି ଭେଲ ବୋଲି ଭାବି ପାରନ୍ତି, କାହାକୁ ଭଲ ଲାଗି ନପାରେ। ଆଜି ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। କାର୍ଯ୍ୟ ପ୍ରତି, କୌଣସି କାର୍ଯ୍ୟ ଯାହା ବି କରୁଛନ୍ତି, ଟିକେ ସାବଧାନତା ହେଇକି ଆପଣ କାର୍ଯ୍ୟ କରନ୍ତୁ। ଆଉ ସଦାବେଳେ ମହାପ୍ରଭୁଙ୍କ ନାମ, କାରଣ ଓମ୍ ନମଃ ଶିବାୟକୁ ଆଜି ଦିନ ଯାକ ମନ ଭିତରେ ଜପ କରନ୍ତୁ। ବୃଷ ରାଶି, ଆଜି ଶ୍ରମ ସାର୍ଥକ ହବ। ଆପଣ ଯାହା କିଛି ପରିଶ୍ରମ କରିବେ, ଆଜି ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହବ ଆଉ ଅଧିକ ଲାଭବାନ ରହିବେ। ମିଥୁନ ରାଶି, ଆଜି ସମ୍ମାନ ଲାଭ କରିବେ। କର୍କଟ ରାଶି, ସାବଧାନ, ଧନ କ୍ଷୟ ହେବାର ସମ୍ଭାବନା ରହିଛି। କିଛି ଚିନ୍ତା କରନ୍ତୁନି, ଧନ କ୍ଷୟ ହବ। ପରମାର୍ଥିକ ଧନ କ୍ଷୟ ନ ହଉ, ଭୌତିକ ଧନ ଯଦି କିଛି ଘରକୁ ଆପଣ କ୍ରୟ କରିବାର ଯୋଗ କିଛି ଚାହୁଁଛନ୍ତି, ତାହେଲେ ଆଜି କିଣା ବିକା କରିନିଅନ୍ତୁ, କିଣା କିଣି କରିନିଅନ୍ତୁ। ତାହେଲେ ଆପଣ କିଛି ସେ ଭଲ ଆପଣଙ୍କ ଘରେ ରହିବ। ଏପଟେ ଧନ ପକେଟରୁ କ୍ଷୟ ହେଲା, ରହିବ ଘରେ। ଆଚ୍ଛା, ତାପରେ ଜାଣିବା ଆମେ ସିଂହ ରାଶି। ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡିପାରେ। କିଛି ଚିନ୍ତା ନାହିଁ, ଜୟ ଜଗନ୍ନାଥ କହିକି ଆଗକୁ ମାଡି ଚାଲନ୍ତୁ। କନ୍ୟା ରାଶି, ଆଜି ସୁଖ ଭୋଗର ଦିନଟି ଅଛି, କିନ୍ତୁ ହଁ, ପରମାର୍ଥିକ ସୁଖକୁ ଉପଲବ୍ଧି କରିବେ। ଆଉ ତୁଳା ରାଶି, ଆଜି ପରୋପକାରରେ ଦିନଟିକୁ ନିବେଶ କରିବେ, ବହୁତ ବଢିଆ। ବିଛା ରାଶି, ସେବା ପୂଜାରେ ଆଜି ମନ ଲାଗିବ। ଧନୁରାଶି, କୁଭୋଜନ ଗୁଡିଏ ପ୍ରାପ୍ତି ହେଇପାରେ, କିନ୍ତୁ ସାବଧାନ, କୁଭୋଜନ ଠାରୁ ଦୂରରେ ରୁହନ୍ତୁ। ମକର ରାଶି, ବନ୍ଧୁ ସୁଖ ଆଜି ପ୍ରାପ୍ତି ହେବେ। କୁମ୍ଭ ରାଶି, ଆଜି ଟିକେ ମନ ଭିତରେ ଅହଙ୍କାର ଆସିପାରେ, କିନ୍ତୁ ସେ ଅହଙ୍କାର ସାତ୍ବିକ ଅହଙ୍କାର ହେବା ଦରକାର। ପ୍ରଭୁଙ୍କର ମୁଁ, ଏ ଭାବନା ଆପଣଙ୍କର ଆସୁ, ଅନ୍ୟାନ୍ୟ ପାର୍ଥିବ ଅହଙ୍କାରକୁ ଦୂରେଇ ଦିଅନ୍ତୁ। ମୀନ ରାଶି, ଆତ୍ମଗୋପନ କରିବାକୁ ଇଚ୍ଛା କରିବେ। କିଛି ଦରକାର ନାହିଁ, ମୁଁ ମୋର ଆଜିକାଲି ବିଶ୍ରାମ ନେବି, ଚୁପଚାପ ରହିବି। ଏଇଭଳି ଆଜି ଦିନଟି ଆପଣମାନଙ୍କର ଅତିବାହିତ ହବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ରହୁଛି। ଜୟ ଜଗନ୍ନାଥ।